ଧାମରା ଆଦାନୀ କମ୍ପାନୀର ଦିନକୁ ଦିନ ବଢ଼ି ଚାଲିଛି ତାଲିବାନୀ ଶାସନ। ଏହାର ପ୍ରତିବାଦ କରି ଜାତୀୟ କଂଗ୍ରେସ ପକ୍ଷରୁ କମ୍ପାନୀ ଗେଟ୍ ଆଗରେ ଜନସମାବେଶ ଦେଖିବାକୁ ମିଳିଛି। ଦିନକୁ ଦିନ କମ୍ପାନୀ ତାର ମନମୁଖୀ ଶାସନ ଚଲାଇ ଭଦ୍ରକବାସୀଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି। ଧାମରାକୁ ଆଦାନୀ କମ୍ପାନୀ ଆସିଛି, ଆମକୁ ନିଯୁକ୍ତି ମିଳିବ, ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି ବୋଲି ଭଦ୍ରକବାସୀ ସ୍ୱପ୍ନ ଦେଖିଥିଲେ। ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କମ୍ପାନୀ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେବା ତ ଦୂରର କଥା, ସେମାନଙ୍କୁ ବାହାର କରି ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେବାରେ ଦେଖିବାକୁ ମିଳୁଛି। ଲୋକଙ୍କୁ ପ୍ରତିଶ୍ରୁତି ଦେଇ କମ୍ପାନୀ ଠକି ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାର ପ୍ରତିବାଦ କରି 15 ଦଫା ଦାବି ନେଇ କଂଗ୍ରେସ କମ୍ପାନୀ ଗେଟ୍ ଆଗରେ ଏକ ବିଶାଳ ଜନସମାବେଶ କରିଛି। ଏହି ସମାବେଶରେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ଆନ୍ଦୋଳନକାରୀଙ୍କୁ ଉତ୍ସାହିତ କରିଥିବା ଜଣାପଡ଼ିଛି। ମନୋଜ ବିଶ୍ୱାସ, ସନ୍ତାନ ସତ୍ୟାନନ୍ଦ ରାଉତ, ନନ୍ଦିନୀ ମହାନ୍ତି, ମଧୁସୂତା ସେଠୀ, ସୁବ୍ରତ ଦାସ, ଗଣେଶ ବେହେରା, ୟାସିନ ମହମ୍ମଦ, ଅନ୍ତ ସେଠୀ, ଆମେ ସମସ୍ତେ ଏକାଠି ହେଇଛୁ। ଯେଉଁପରି ଭାବେ ଏ ବନ୍ଦରକୁ ଅବହେଳା କରାଯାଇଛି ନାରୀ ପ୍ରତିବାଦରେ ଆଜି ଆମେ ସମସ୍ତେ ଏକାଠି ରାଜ୍ୟ ସରକାର ତରଫରୁ ସଂଖ୍ୟାଲିତ ଏବଂ ବନ୍ଦର ତରଫରୁ ତାଙ୍କର ଜଣେ ମୁଖ୍ୟ ଅଫିସର ଆଲୋଚନା ସୁଦ୍ଧା ଆସି ଆମକୁ 3 ମାସ ସମୟ ଦିଅ, ଆମର ଯେଉଁ ଯେଉଁ ଦାବି ଉପରେ ଆଲୋଚନା ହେଇଛି ଆମେ ପୂରଣ କରିବୁ। ଆମେ ନିଷ୍ପତ୍ତି ନେଲୁ, ଯଦି 3 ମାସ ଭିତରେ ବନ୍ଦର କର୍ତ୍ତୃପକ୍ଷ, ଓଡ଼ିଶା ସରକାର, ଭାରତ ସରକାର ଦାବି ଗୁଡ଼ିକ ପୂରଣ ନ କରନ୍ତେ, ପରେ ଜାନୁଆରୀ 1 ଭିତରେ ଫାଟକୁ ପୁରା ବନ୍ଦ କରିଦିଆଯିବ, ବନ୍ଦରକୁ ବନ୍ଦ କରିଦିଆଯିବ, ଆଦାନୀକୁ ବନ୍ଦ କରିଦିଆଯିବ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।